ଟିଣ ଉପରେ ପଶିଗଲା ପଛଆଡ଼େ ଶଳା। ମୁଁ ଭାବୁଥିଲି କ୍ଷୀର ଛୁଆ ବଳୁଛନ୍ତି ଯେ ତାକୁ ଗରମ ମୁଁ ତାକୁ ନେଇଯାନ୍ତି ଚୁଡ଼ି ଲାଗି ଘୋଷା ମାନେ ପଡ଼ିଛି ଟିଣ ଥୁଆ ହେଇଛି ଖାଲି ଟିଣଟା ତା ଉପରେ ଯାଇକି ବସି ସାରିଲାଣି। ଲେଖିଛି ମୁଁ ପଳେଇଛି ଏ ଶଳା ଚୁଡ଼ା କେତେବେଳେ ସେଠି ରଖିଲିଣି ବୋକା ଚୋଦା। ଖପେଇ ଦେଇଛନ୍ତି ଆଡ଼େ ନା ଆଡ଼େ ନା ମୋ କଥା ଘରେ କୋଉଠି ବସିଥିଲୁ? କୋଉଠି ବସିଥିଲୁ? ଏ ତୁ ଭାଷା ଖରା କରନା। ଏ ଶୁଣୁ ସବୁ ଭିଡ଼ିଓ ହେଉଛି, ତୁ ଭାଷା ଖରା କରନା, ଲୋକ ଦେଖୁଛନ୍ତି। ତୋ ନାଁରେ କମ୍ପ୍ଲେନ୍ ଦେବେ। ତୋ ନାଁରେ ଯେତେବେଳେ କମ୍ପ୍ଲେନ୍ ଦେବେ କ'ଣ ହେବ? ମରିବୁ।